ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମ୍ଭେମାନେ ଆଜି ପର୍ଯ୍ୟନ୍ତ ବହୁତ କିଛି ଉପଦେଶ ଶୁଣିଲେଣି। ସେଇଟା ଗୁରୁଜନଙ୍କ ପାଖରୁ ହେଉ, ସାଙ୍ଗସାଥିମାନଙ୍କ ପାଖରୁ ହେଉ, ବା ନିଜେ ବହି ପଢ଼ିକି ହେଉ, ବା ଜେଜେବାପା ବା ଭଗବାନଙ୍କର ଗୀତା ଭାଗବତ କଥା ବି ଶୁଣିକି ହେଉ, ବହୁତ କିଛି ଶୁଣିକି ଆମ ମୁଣ୍ଡରେ ରହିଲାଣି। ଖାଲି ରହି ରହି ଖାଲି ଯାହା କହନ୍ତି ନା, ଯେମିତି ଗୋଟେ ଜାଗାରେ ବହି ଯେମିତି ଥାକ କରିଦେଲେ କ'ଣ ହୁଏ? ଖାଲି ବହିରେ ସିନା ପାହାଡ଼ ହେଇଯାଏ, କିନ୍ତୁ ମୂଷା ବି କେତେବେଳେ ବି କାଟି ଦେଇପାରେ। ତ କ'ଣ ଲାଭ ହବ ଆମର? କ'ଣ ସେ ଜ୍ଞାନ କ'ଣ ଆମ ମୁଣ୍ଡରେ କ'ଣ କିଛି ଖାଲି ତ ପଢ଼ିକି ତ ଖାଲି ଶୁଣିଲେ ଆଉ କହିଲେ, କିଛି ଆମର କିଛି ପରିବର୍ତ୍ତନ ହେଉଛି କି? ଆମର ତ କିଛି ହଉନି ନା। ସେଥିପାଇଁ ଆମେ ଆଜି ପର୍ଯ୍ୟନ୍ତ ଯାହା ବି ଶୁଣିଲେଣି, କେବଳ ଗୋଟେ, ମାତ୍ର ଗୋଟେ ଉପଦେଶ ବା ଗୋଟେ ଯଦି ବାକ୍ୟକୁ, ଭଲ କଥାକୁ ଯଦି ଆମେ ଜୀବନରେ ଯଦି କାର୍ଯ୍ୟ କରିବା, ତାହେଲେ ଆମ ନିଶ୍ଚୟ ପରିବର୍ତ୍ତନ ହେବ। ସମୟ ଆଉ ନାହିଁ, କାହିଁକି ନା ଆଜିକା ଜୀବନ କାଲିକି ନାହିଁ। ମୃତ୍ୟୁ କେଉଁ ମୁହୂର୍ତ୍ତରେ ଆସିକି ପହଞ୍ଚିବ କିଛି ଜଣା ବି ନାହିଁ। ସେଥିପାଇଁ ଭଲ କାମ କୁ ଆଉ ଲେଟ୍ କରିବାନି। ଭଲ କାମ ମାନେ ହିଁ ଏବେଠାରୁ, ଏଇ ମୁହୂର୍ତ୍ତରୁ ହିଁ ଷ୍ଟାର୍ଟ କରିବା, କାରଣ କେଉଁ ମୁହୂର୍ତ୍ତରେ ଆମର ଜୀବନ ଚାଲିଯିବ କାହାକୁ ଜଣା ନାହିଁ। ସେଥିପାଇଁ ଆମ ଜୀବନ ଯଦି ଗୋଟେ ଯଦି ଭଲ, ମାନେ ଆଜି ପର୍ଯ୍ୟନ୍ତ ଯେତିକି ଶୁଣିଲେଣି ଭଲ କଥା ବା ଭଲ ବାଣୀ, ଭଗବାନଙ୍କର ହେଉ ବା ଯେକୌଣସି ଆମେ ମହାପୁରୁଷଙ୍କର ହେଉ ବା ଯେକୌଣସି ଗୋଟେ ଭଲ କଥା ହଉ, ଯଦି ଜୀବନରେ ଯଦି ମାତ୍ର କେବଳ ଖାଲି ଗୋଟେ ବାକ୍ୟକୁ ଯଦି ବା ଗୋଟେ ଉପଦେଶକୁ ଯଦି ଆମ ଜୀବନରେ ଯଦି କାର୍ଯ୍ୟକାରୀ କରିବା ବା ଆମ ଜୀବନରେ ଯଦି ଲଗେଇବା ଖାଲି ଗୋଟେକୁ ଖାଲି, ତାହେଲେ ଆମ ଜୀବନ କେଇଠିକି ଯିବ ତ ମୁଁ ଜାଣି ନାହିଁ। ମାନେ ଆମେ ନିହାତି ଆମେ ଗୋଟେ ଭଲ ମଣିଷ ହେଇପାରିବା। ନିହାତି ଆମ ଜୀବନରେ ଗୋଟେ ଭଲ ମଣିଷଟି ହେଇପାରିବା, ଏଥିରେ ସନ୍ଦେହ ନାହିଁ।